ଗୋଟେ ଗୋଟେ ପିଲାଙ୍କ କହିଲି ବା ତାଙ୍କ ଭେଜା କୋଉ ରେଞ୍ଜରେ ମୁଁ ବୁଝିପାରୁ ନାହିଁ, ମାନେ ଅଜବ ଅଜବ ଆକ୍ଚୁଆଲି ସେମାନେ ତାଙ୍କ ଧୁମ୍ରେ ସବୁବେଳେ ଥାନ୍ତି। ମୋ ଝିଅଟି ଏବେ କ୍ଲାସ ୱାନ୍ରେ ପଢୁଛି, ମୁଁ ତାକୁ ଏବେ ମଝିରେ ଗୋଟେ କୁଆଡେ ନେଇକି ଯାଉଥିଲି, ଗୋଟେ ଲୋକଟେ ତାର ଗୋଟେ ଛେଳିଟାକୁ ଟାଣି ଟାଣି ନଉଛି, ସେ ଛେଳି ତାର ମେ ମେ। ମୋ ଝିଅ ମତେ ପଚାରିଲା, ବାପା ବାପା ଏ ଛେଳିଟା କାହିଁକି ଏମିତି ବୁବଉଛି? ମୁଁ କହିଲି ସେ ବୁବଉନି, ସେଟା କାନ୍ଦୁଛି। ସେ ଯୋଉ ଲୋକଟା ନେଇକି ଯାଉଛି ସେଟା ଗୋଟେ କଂସେଇ, ତାକୁ ନେଇଯିବ, ତା ବେକରୁ କାଟିଦବ, ତା ଚମଡା ଖୋଲିକି ତାକୁ ମାଂସ କରିକି ବିକିଦବ, ସେ ଜାଣିସାରିଲାଣି ମରିଯିବ, ସେଇଥିପାଇଁ ସେ କାନ୍ଦୁଛି। ମୋ ଝିଅ କହିଲା, ଓ ଏଇ କଥା? ମୁଁ ଭାବିଲି ଏଇଟାକୁ ସ୍କୁଲ ନେଉଛି। ମାନେ ତାଙ୍କ ରେଞ୍ଜରେ ସିଏ 2012 ମସିହାରେ ଗୋଟେ ସିନେମା ବାହାରିଲା ପୃଥିବୀ ପ୍ରଳୟ ହେଇଯିବ, ଜାଣିଛନ୍ତି ତ? ସେଇ ସମୟରେ ସାର ଶ୍ରେଣୀରେ ପାଠ ପଢଉଥିଲେ, ଗୋଟେ ପିଲାଙ୍କୁ କହିଲେ, ପିଲେ 2012 ଆସିଗଲା, ବଂଶ ଆକାଶରୁ ନିଆଁ ଖସିବ, ପ୍ରବଳ ଜୋରରେ ପବନ ଦବ, ସମୁଦ୍ର ପାଣି ମାଡି ଆସିବ, ସବୁଆଡେ ଅନ୍ଧାର, ଲୋକ ବାକ ଜୀବ ଜନ୍ତୁ କେହି ରହିବେନି। ହଠାତ୍ ଗୋଟେ ପିଲାଟି ହେଲା, ସାର୍ ସେଦିନ ସ୍କୁଲ।